ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆପଣଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ପ୍ରସଙ୍ଗ ହେଲା ବୃହସ୍ପତି ଚଳନ। ଏ ବୃହସ୍ପତି ଚଳନ ହେବେ 1 ମଇ 2024 ଠାରୁ ବୃଷ ରାଶିକୁ ଚଳନ କରିବେ। ମେଷ ରାଶିରୁ ବୃଷ ରାଶିକୁ ଗୋଚର ଭ୍ରମଣରେ ଆସିବେ ଏବଂ 14/5/2025 ଯାଏଁ ଏଠାରେ ଅବସ୍ଥାନ କରିବେ। ଏକ ବର୍ଷର 13 ଦିନର ରହଣି ମଧ୍ୟରେ 9/10/2024 ଠାରୁ 4/2/2025 ମଧ୍ୟରେ ସେଠାରେ ବକ୍ର ଗତିରେ ଗୋଚର ଭ୍ରମଣ କରିବେ। ତେବେ ଏ ସମ୍ବନ୍ଧରେ ବହୁତ ଭିଡ଼ିଓ ଆପଣ ଦେଖିଥିବେ ଏବଂ ଶୁଣିଥିବେ, କେଉଁ କେଉଁ ରାଶି ପ୍ରତି ଶୁଭ, କେଉଁ କେଉଁ ରାଶି ପ୍ରତି ଅଶୁଭଙ୍କର, ସେ ସମ୍ବନ୍ଧରେ ମଧ୍ୟ ଗୋଟେ ସାଧାରଣ ଧାରଣା ଆପଣଙ୍କୁ ଆସିଯାଇଥିବ। ତେବେ ସେଥିରେ ଅନେକ ଅନ୍ୟ କିଛି ରହିଯାଇଛି, ଯାହାକି ଆଲୋଚନା କରାଯାଏ, ଯେମିତିକି ଗ୍ରହଭେଦ ଗୋଟେ ଅଛି। ଯଦି ତାହା ଥାଏ, ତେବେ ଶୁଭ ଫଳ ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ ହୁଏ ନାହିଁ ଏବଂ ଗ୍ରହ ଯେତେବେଳେ ବକ୍ରି ହୋଇଥାଏ ଏବଂ ବୃହସ୍ପତି ଯାହାକୁ ଶୁଭ ଫଳ ଦେବା କଥା, ଯେତେବେଳେ ବକ୍ରି ହୋଇଥାଏ, ସେତେବେଳେ ଶୁଭ ଫଳ ପ୍ରଦାନ କରେ ନଥାଏ। ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଏ। ସେ ସବୁକୁ ନେଇ ମୁଁ ଆପଣଙ୍କୁ ଆଜି ରାଶି ବାବଦରେ ଆପଣଙ୍କୁ କହିବି, କେଉଁ ରାଶି ଶୁଭ, କେଉଁ ରାଶି ଅଶୁଭ, ସେ ସମ୍ବନ୍ଧରେ। ରାଶି କଥା, ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଷଷ୍ଠସ୍ଥ ବୃହସ୍ପତି। ଷଷ୍ଠସ୍ଥ ବୃହସ୍ପତି ବହୁ ପୀଡ଼ାଦାୟକ ହେବେ ଏବଂ ପୂର୍ବରୁ ଯଦି କିଛି ସ୍ଥାୟୀ ରୋଗ ଥାଏ, ସେସବୁ ଆପଣଙ୍କ ଆହୁରି ବଢ଼ିବ ଏବଂ ଅଧିକା ଦିନ ଆପଣ ମେଡ଼ିକାଲାଇଜେସନ୍ ହୋଇପାରନ୍ତି ଏବଂ ଜାନୁ ତଳକୁ ଅଣ୍ଟା ମଧ୍ୟରେ କୌଣସି ସ୍ଥାନରେ ଆପଣଙ୍କର ଆଘାତ ଲାଗିପାରେ, ପୀଡ଼ା ଯନ୍ତ୍ରଣା ହୋଇପାରେ, ପେଟରେ ଯନ୍ତ୍ରଣା ହୋଇପାରେ ଏବଂ ବାୟୁ, ଗ୍ୟାସ୍ ଏସବୁ ଏସିଡ଼ିଟି ହେତୁ ଆପଣ ରୋଗ କଷ୍ଟ ପାଇପାରନ୍ତି। ପୂର୍ବରୁ ଚତୁର୍ଥ ରାହୁ ଅଛି। ଚତୁର୍ଥ ରାହୁ ଥିବାରୁ ପାରିବାରିକ ଅଶାନ୍ତି, ଏବଂ ଆପଣ ଯେଉଁ ପ୍ରତିବେଶୀ ଥିବେ, ପ୍ରତିବେଶୀ ସହିତ ମଧ୍ୟ ବିବାଦ ଦେଖାଦେଇପାରେ। ଗୃହ, ଭୂମି ଏସବୁ ସମ୍ବନ୍ଧରେ କିଛି କାର୍ଯ୍ୟ କରୁଥିବେ, ତାହା ଅଟକିଯିବ, ତାହା ହେବ ନାହିଁ, ବ୍ରେକ୍ ହେଇଯିବ। କିନ୍ତୁ ତୃତୀୟ ଶନି ଥିବାରୁ ଆପଣଙ୍କର ଜୟଲାଭ କରିବେ ଏବଂ ଭାଗ୍ୟ କ୍ଷେତ୍ରରେ ଉନ୍ନତି କରିବେ। ପୂର୍ବରୁ ଯଦି କୌଣସି କାମରେ ଲାଗିଥିଲେ, ସେ କାମ ନିଶ୍ଚୟ ପୂରଣ ହେବ, ଏହା ରହୁଛି। କିନ୍ତୁ ଷଷ୍ଠସ୍ଥ ବୃହସ୍ପତିରେ ଯେଉଁ ଅଶୁଭ ଫଳ ଗୁଡ଼ିକ କୁହାଗଲା, ଷଷ୍ଠସ୍ଥ ବୃହସ୍ପତି ଫଳ ଯେଉଁ ଯେଉଁ ଅଶୁଭ ଫଳ ଧନୁରାଶିରେ କୁହାଗଲା, ଏ ଯେଉଁ 1/5/2024 ଠାରୁ 14/5/2025 ମଧ୍ୟରେ ବୃହସ୍ପତି ରହଣି କାଳରେ ଏହିସବୁ ଅଶୁଭ ଫଳ ପ୍ରାପ୍ତି କରିବା କୁହାଗଲା। କିନ୍ତୁ ଏହି ସମୟ ଅନ୍ତର୍ଭୁକ୍ତ 9/10/2024 ଠାରୁ 4/2/2025 ମଧ୍ୟରେ ଅଶୁଭତ୍ୱ ହ୍ରାସ ହେବ ଆଉ ଅଶୁଭତ୍ୱ କିଛି ପରିମାଣରେ କମିଯିବ। ଶୁଭ ଫଳ ପୁରା ବେଶୀ ପ୍ରାପ୍ତ ନହେଲେ ମଧ୍ୟ ଅଶୁଭତ୍ୱ କିନ୍ତୁ ହ୍ରାସ ହେବ। ଏଥର ଦେଖିବା ମକର ରାଶି କଥା। ମକର ରାଶି ଜାତ ବ୍ୟକ୍ତିମାନଙ୍କର ପଞ୍ଚମରେ ବୃହସ୍ପତି। ତେଣୁ ପଞ୍ଚମରେ ବୃହସ୍ପତି ହେତୁ ବହୁ ଶୁଭ ଫଳ। ସୁତାର୍ଥ ଲାଭ ନବପଞ୍ଚକେଶୁ। ସୁତ ଅର୍ଥ, ଅର୍ଥ ଲାଭ ହେବ। ସୁତ କହିଲେ ଅଭୀଷ୍ଟ ସିଦ୍ଧି ହେବ ଏବଂ ଯେଉଁମାନଙ୍କର ସନ୍ତାନ ଲାଭ ଥିବ, ସେମାନେ ସୁସନ୍ତାନ ପ୍ରାପ୍ତି ହେବ ଏବଂ ସନ୍ତାନମାନଙ୍କର ଉନ୍ନତି ହେବ। ବାହାରେ ଥିବା ସନ୍ତାନ ଯିଏ ଥିବେ, ତାଙ୍କର ଆପଣ ଶୁଭ ଖବର ଶୁଣିପାରିବେ। ପୂର୍ବରୁ ତୃତୀୟରେ ରାହୁ ଅଛି, ତେଣୁ ତୃତୀୟସ୍ଥ ରାହୁ ହେତୁ ଆପଣଙ୍କ ପ୍ରତିବେଶୀ ସମ୍ବନ୍ଧ ଭଲ ହେବ ଏବଂ ଯଦି କୌଣସି ଆପଣଙ୍କର ନୂତନ ସମ୍ପର୍କ କୌଣସି ବନ୍ଧୁ ସହିତ ବାନ୍ଧିଥାନ୍ତି, ତେବେ ସମ୍ପର୍କ ଦୃଢ଼ୀଭୂତ ହେବ ଏବଂ ଆହୁରି ନିବିଡ଼ ହେବ। ଦ୍ୱିତୀୟ ଶନି ହେତୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଅସୁବିଧା ଦେଖାଦେଲେ ମଧ୍ୟ ପଞ୍ଚମ ବୃହସ୍ପତି ହେତୁ ସେସବୁ ଗୁଡ଼ିକ ମଧ୍ୟ ସମାଧାନ ହୋଇପାରେ। ପଞ୍ଚମ ବୃହସ୍ପତି ହେତୁ ଧନଧାନ୍ୟ ବୃଦ୍ଧି ହେବ, ବହୁ ଭାବେ ଆପଣ ଲାଭ ପ୍ରାପ୍ତ କରିବେ। ବିଶେଷ କରି ସନ୍ତାନମାନଙ୍କ ଯୋଗୁଁ ଆପଣ ଖୁସି ହେବେ ଏବଂ ପ୍ରବାସରେ ବାହାରେ ଯେଉଁମାନେ ଥିବେ, ସନ୍ତାନମାନେ ଥିବେ, ଆପଣ ରିଲେଟିଭ୍ ଥିବେ, ତାଙ୍କର ମଧ୍ୟ ଖୁସି ଖବର ଆପଣ ଶୁଣିପାରିବେ, ସେଥିପାଇଁ ଆପଣ ଖୁସି ହେବେ। କିନ୍ତୁ ଏ ଯେଉଁ ମକର ରାଶି ରହିଲା, ଆପଣ ପଞ୍ଚମ ବୃହସ୍ପତି ରହିଲା, 1/5/2024 ଠାରୁ 14/5/2025 ମଧ୍ୟରେ ରହିବେ, ଏସବୁ ଶୁଭ ଫଳ ପ୍ରାପ୍ତ କରିବା କଥା କୁହାଗଲା। ତେବେ ମକର ରାଶିରେ ଗ୍ରହଭେଦ ଅଛି କି ନାହିଁ ଦେଖିବା। ଯେଉଁ ରାଶିଠାରୁ ପଞ୍ଚମରେ ବୃହସ୍ପତି ରହି ଶୁଭଙ୍କର ହୋଇଥାନ୍ତି, ଶୁଭ ଫଳ ଦେବାର କଥା କୁହାଯାଇଥାଏ, ସେଠାରେ ଯଦି ସେଇ ରାଶିରେ ଯଦି ଚତୁର୍ଥରେ କୌଣସି ଗ୍ରହ ଥାନ୍ତି, ତେବେ ଗ୍ରହଭେଦ ହୋଇଥାଏ। ତେବେ ମକର ରାଶିର ପଞ୍ଚମରେ ବୃହସ୍ପତି ଅବସ୍ଥାନ କରି ଶୁଭଙ୍କର ହେଲେ ମଧ୍ୟ ଚତୁର୍ଥରେ ରବି, ଶୁକ୍ର ରହୁଥିବାରୁ ଗ୍ରହଭେଦ ହୋଇଛି। ତେଣୁ ଯେଉଁ ଶୁଭ ଫଳ ଗୁଡ଼ିକ କୁହାଗଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ ନାହିଁ। ତ କିଛି ପରିମାଣରେ ସେଗୁଡ଼ିକ କମିଯିବ ଏବଂ ଆହୁରି ମଧ୍ୟ ଏ ଯେଉଁ 1/5/2024 ଠାରୁ 14/5/2025 ମଧ୍ୟରେ ବୃହସ୍ପତି ରହଣି କାଳରେ ମକର ରାଶିରେ ଶୁଭ ଫଳ ଗୁଡ଼ିକ କୁହାଗଲା, ସେଗୁଡ଼ିକ ମଧ୍ୟ ଏହି ସମୟ ଅନ୍ତର୍ଭୁକ୍ତ 9/10/2024 ଠାରୁ 4/2/2025 ମଧ୍ୟରେ ସେ ଫଳର କିଛିଟା ହ୍ରାସ ହେବ। ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତି ହେବନି। କିଛିଟା ବିଶେଷ ଅଶୁଭଙ୍କର ବା କ୍ଷତି ନହେଲେ ମଧ୍ୟ ଶୁଭ ଫଳ ସମ୍ପୂର୍ଣ୍ଣ ଭାବେ ପ୍ରାପ୍ତ ହେବ ନାହିଁ। ଏଥର ଦେଖିବା କୁମ୍ଭ ରାଶି କଥା। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ବୃହସ୍ପତି। ଚତୁର୍ଥ ବୃହସ୍ପତି ବିଶେଷ ଭଲ ନୁହେଁ। ପାରିବାରିକ ଅଶାନ୍ତି ଲାଗି ରହିବ, ପାରିବାରିକ ସୁଖ ହାନି ହେବାର ଦେଖାଯାଏ। କୌଣସି ଗଣ୍ଡଗୋଳ, ବିବାଦ ଇତ୍ୟାଦି ଦେଖାଦେଇପାରେ। ଭୂମି ଓ ଗୃହଜନିତ ଯଦି କିଛି ଥାଏ, ତାହା କାମ ବ୍ରେକ୍ ହେବ ବା ସେ କାମରେ କିଛି ଅସୁବିଧାରେ ଆପଣ ପଡ଼ିପାରିବେ, ପ୍ରୋବ୍ଲେମ୍ କିଛି ହୋଇପାରେ। ଏବଂ ପୂର୍ବରୁ ମଧ୍ୟ ଦ୍ୱିତୀୟ ରାହୁ ଜନ୍ମ ଶନି ଥିବାରୁ ବିଶେଷ ଶୁଭ ଫଳ କୁମ୍ଭ ରାଶି ପାଇଁ ଦେଖାଯାଉ ନାହିଁ। ଏଇ ଯେଉଁ ବୃହସ୍ପତିଙ୍କ ରହଣି କାଳ 1/5/2024 ଠାରୁ 14/5/2025 ମଧ୍ୟରେ କୁମ୍ଭ ରାଶିର ଶାରୀରିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ। ଯେଉଁ ଅଶୁଭତ୍ୱ କଥା କୁହାଯାଉଛି ଦେଖାଯିବ। କିନ୍ତୁ ସେ ସମୟ ଅନ୍ତର୍ଗତ 9/10/2024 ଠାରୁ 4/2/25 ମଧ୍ୟରେ, 2025 ମଧ୍ୟରେ ଅଶୁଭତ୍ୱ କିଛି ପରିମାଣରେ ହ୍ରାସ ହେବ। ଏତେ ପରିମାଣରେ ହେବନି, ଅଶୁଭତ୍ୱ କିଛି ପରିମାଣରେ ହ୍ରାସ ହେବ। ଅବଶ୍ୟ ଶୁଭତ୍ୱ ବହୁ ପରିମାଣରେ ବୃଦ୍ଧି ନ ହୋଇପାରେ, କିନ୍ତୁ ଅଶୁଭତ୍ୱ କିଛି ପରିମାଣରେ ହ୍ରାସ ହେବ। ଏଥର ଦେଖିବା ମୀନରାଶି କଥା। ମୀନରାଶି ଜାତୀୟ ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ବୃହସ୍ପତି ବିଶେଷ ଶୁଭପ୍ରଦ ନୁହେଁ। ବିଶେଷ କରି ଆପଣ ମିତ୍ରବର୍ଗରେ, ବନ୍ଧୁବର୍ଗରେ, ପ୍ରତିବେଶୀମାନଙ୍କ ସହ ବିବାଦ ଦେଖାଦେବ, କଳହ ଦେଖାଦେବ, ଅଶାନ୍ତି ଦେଖାଦେବ। ଆଧ୍ୟାତ୍ମିକତା କ୍ଷେତ୍ରରେ ଆପଣଙ୍କର ହ୍ରାସ ହେବ ଏବଂ ଗୁରୁଜନମାନଙ୍କର ଆପଣ କୌଣସି ପ୍ରକାର କିଛି ଗୋଟେ ଅସୁବିଧା ବା ଅଭିଶାପ ପାଇପାରନ୍ତି। ପୂର୍ବଜନ୍ମ କିଛି ପିତୃଶାପ ଏସବୁ ଥାଏ, ତେବେ ଏ ସମୟରେ ମଧ୍ୟ ଆପଣ ପ୍ରାପ୍ତ ହେବ ତୃତୀୟ ବୃହସ୍ପତି ସମୟରେ। ତାପରେ ପୂର୍ବରୁ ଆପଣଙ୍କ ଜନ୍ମ ରାହୁ ଅଛି ଏବଂ ଦ୍ୱାଦଶ ଶନି ଅଛି, ତାର ଅଶୁଭ ଫଳ ମଧ୍ୟ ସବୁ ରହିଅଛି। ରୋଗ, ଋଣ, ଶତ୍ରୁତା ବୃଦ୍ଧି ହେବ। ଜନ୍ମ ରାହୁ ହେତୁ ଶାରୀରିକ କଷ୍ଟ ପାଇବେ, ବିଭିନ୍ନ ପ୍ରକାର ଶାରୀରିକ ପୀଡ଼ା ପାଇବେ, ପାଦରେ ଯନ୍ତ୍ରଣା ପାଇବେ, ନ୍ୟୁରୋ ପ୍ରୋବ୍ଲେମ୍ ଜନିତ ପ୍ରୋବ୍ଲେମ୍ ପାଇବେ, ଏସବୁ ବିଭିନ୍ନ ପ୍ରକାର ରହିଛି ଏବଂ ବିଭିନ୍ନ ପ୍ରକାର ଅସୁବିଧା ରହିଛି ମୀନ ରାଶିରେ ରହୁଛି। ଏ ଯେଉଁ ବୃହସ୍ପତିଙ୍କର ତୃତୀୟ ବୃହସ୍ପତି ଯୋଗୁଁ ଅଶୁଭତ୍ୱ ରହିଛି, ଯେଉଁ 1/5/2024 ଠାରୁ 14/5/2025 ମଧ୍ୟରେ ରହୁଛି, ସେହି ସମୟ ଅନ୍ତର୍ଗତ 9/10/2024 ଠାରୁ 4/2025 ଯାଏଁ ଯେଉଁ ବୃହସ୍ପତି ବକ୍ରି ରହିବେ, ସେ ସମୟରେ କିନ୍ତୁ ଅଶୁଭତ୍ୱ ଏତେଟା ହେବ ନାହିଁ, ଅଶୁଭତ୍ୱ କିଛି ପରିମାଣରେ ହ୍ରାସ ହୋଇଯିବ। ସମ୍ପୂର୍ଣ୍ଣ ଶୁଭତ୍ୱ ପ୍ରାପ୍ତ ନ ହେବ, ଅଶୁଭତ୍ୱ କିଛି ପରିମାଣରେ ହ୍ରାସ ହେବ ଏବଂ ଆପଣଙ୍କର ଶାରୀରିକ ସୁସ୍ଥତା ମଧ୍ୟ କିଛି ଦେଖାଦେବ ଏବଂ ଯେଉଁ ପ୍ରତିବେଶୀ ଏବଂ ଯେଉଁ ଆପଣଙ୍କର ନିକଟ ସମ୍ପର୍କୀୟ ବ୍ୟକ୍ତି, ତାଙ୍କ ସହିତ ମଧ୍ୟ ଆପଣ ସମ୍ପର୍କରେ ଘନିଷ୍ଠତା ଦେଖାଦେବ। ନମସ୍କାର।